ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଟାଉନ୍ ସ୍ଥିତ ଥିବା କୋପରେଟିଭ୍ ବ୍ୟାଙ୍କରୁ 2017 ମସିହା ଡିସେମ୍ବର ମାସରେ 783,400 ଓ 37 ଗ୍ରାମ ସୁନା ଲୁଟ୍, କେତେଜଣ ଡକାୟତ ବ୍ୟାଙ୍କର ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ତେବେ ପାଲଲହଡ଼ା ପୋଲିସ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜ୍ର ଆଧାରରେ ତଦନ୍ତ ଆରମ୍ଭ କରି ପରିଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଥିଲେ ଓ ପାଲଲହଡ଼ା ପୋଲିସ ପାଇଁ ମିଳିପାରିଥିଲା ଏକ ବଡ଼ ଧରଣର ସଫଳତା। ବ୍ୟାଙ୍କ ଡକାୟତରେ ମହମ୍ମଦ ସଲିମ, ସାଦିକ ଖାନ, ଫାହିମ ଖାନ ଧରାପଡ଼ିଥିବା ଅନ୍ତରାଜ୍ୟ ଲୁଟେରା ସମସ୍ତ ଯୁବକମାନେ ହେଲେ ମଧ୍ୟପ୍ରଦେଶର ଅନ୍ତପୁର ଜିଲ୍ଲା ଅନ୍ତର୍ଗତ ବିଜୁରୀ ଥାନା ଅଞ୍ଚଳର। ଏହି 3 ଲୁଟେରାଙ୍କୁ ମୋବାଇଲ ଟ୍ରାକ୍ ମାଧ୍ୟମରେ ଉତ୍ତରପ୍ରଦେଶ ଓ ବାଦିଓ ଜିଲ୍ଲାରେ ଲୁଚିଥିବା ବେଳେ ଉତ୍ତରପ୍ରଦେଶ ଓ ପାଲଲହଡ଼ା ପୋଲିସର ମିଳିତ ସହାୟତାରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଇ ଯେଉଁ ବ୍ୟାଙ୍କ ଡକାୟତିଟା, ଏଇଟା ଆମର ପାଲଲହଡ଼ା ପୋଲିସ ଷ୍ଟେସନର 184/17 କେସ୍ ହେଇଥିଲା। ଆଉ ସେଇଟା ହେଇଥିଲା ଆମର 16/12/2017 ମସିହାର ସେ କେସ୍ଟି। ଆଉ ସେଥିରେ ଆମର ୟୁନାଇଟେଡ୍ କୋପରେଟିଭ୍ ବ୍ୟାଙ୍କ ଯେଉଁ ଅଛି ସେଥିରୁ କିଛି ଡକାୟତ ରାତିରେ ସେମାନେ ବ୍ୟାଙ୍କର ଆଇରନ୍ ଚେଷ୍ଟ ଭାଙ୍ଗିକି ସେଥିରୁ ପ୍ରାୟ 783,000 ଆଉ 27 ଗ୍ରାମ ସୁନା ନେଇଯାଇଥିଲେ। ସେ ବର୍ତ୍ତମାନ ସେ ଡକାୟତମାନେ ସେମାନେ ହେଉଛନ୍ତି ଧରାପଡ଼ିଛନ୍ତି। ସେମାନଙ୍କୁ ଆମେ ମଧ୍ୟପ୍ରଦେଶର ବିଜୁରୀ ପୋଲିସ ଧରିଛି ତାଙ୍କୁ। ସେମାନେ ବିଭିନ୍ନ ରାଜ୍ୟରେ ଏଇ ଧରଣର ଡକାୟତି ଘଟାଇଛନ୍ତି।